ଆଜି ମୁଁ ଗୋଟେ ପ୍ରକାର ଚିକେନ୍ ପକୋଡ଼ା ବନେଇବାକୁ ଯାଉଛି। ଦେଖନ୍ତୁ କେମିତି ବନାଉଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବନେଇବି ମୁଁ ଚିକେନ୍ ପକୋଡ଼ା, ଏତେ ଟେଷ୍ଟି ହେବ ଆପଣ ଫାଷ୍ଟଫୁଡ଼୍ ଦୋକାନ ବି ଭୁଲିଯିବେ। ଏଇଭଳିଆ ବନାନ୍ତୁ ଘରେ, ଫାଷ୍ଟଫୁଡ଼୍ ଦୋକାନକୁ ବି ଆପଣ ରାସ୍ତା ଭୁଲିଯିବେ। ମୁଁ ଫାଷ୍ଟ ଚିକେନ୍, ବୋନଲେସ୍ ଚିକେନ୍ ନେଇଛି, ସେଥିରେ ଅଣ୍ଡା 2ଟା ମିଶାଇଲି। ତାପରେ ଏବେ ସେଥିରେ ଦେଖନ୍ତୁ ଚାଇନା ସଲ୍ଟ ଟିକେ ଆଡ଼୍ କରିବି। ଗୋଟେ ହାଫ୍ ସ୍ପୁନ୍ ଚାଇନା ସଲ୍ଟ ସେଥିରେ ମୁଁ ଚାଇନା ଆଡ଼୍ ସଲ୍ଟ, କରିବି। ଚାଇନା ସଲ୍ଟ ଟିକେ ପକେଇବି। ଆଡ଼୍ କଲି। ତାପରେ ଏଥିରେ ଦହି 3 ଚାମଚ ମୁଁ ମିଶାଇବି ଏବେ, ଯେଉଁଟାକି କିଣା ଦହି, ପ୍ୟାକେଟ୍ ଦହି, ସେଥିରୁ 3 ଚାମଚ ମିଶାଇକି ଆକୁ ମ୍ୟାରିନେଟ୍ କରିକି, ଆଉ କିଛି ଏଥିରେ ଏବେ ମିଶିବନି, ଆକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ଯାଏଁ ଆକୁ ରଖିଦେବା ମ୍ୟାରିନେଟ୍ ହେଇକି। ତାପରେ ଏବେ ଦେଖନ୍ତୁ ଅଧଘଣ୍ଟା ହେଇଗଲା। ଏଥିରେ ସବୁ ଆଉ ବାକି ଜିନିଷ ଆମେ ଆଡ଼୍ କରିବା। ଫାଷ୍ଟ ଦେବା ଅଦା ରସୁଣ ପେଷ୍ଟ, 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ତାପରେ ଲଙ୍କା ଗୁଣ୍ଡ ନେଲି। ତାପରେ ଟିକେ ଫୁଡ଼୍ କଲର୍, ପକୁଡ଼ା କଲର୍, ଯେଉଁଟାକି ଆମେ ପକୁଡ଼ାରେ ଦେଉଛେ କଲର୍, ସେ କଲର୍ ଟିକେ ନେଲି। ତାପରେ ଆରାରୁଟ୍ ପାଉଡ଼ର ନେବା, ଯେଉଁଟାକି ଆମେ କର୍ଣ୍ଣଫ୍ଲୋର୍ କହୁଛେ, ଆରାରୁଟ୍ ପାଉଡ଼ର। ଏଥିରେ 3 ବଡ଼ ଚାମଚ ମୁଁ ଆରାରୁଟ୍ ପାଉଡ଼ର ନେଇଛି। ଆଉ ଟିକେ ରାଇସ୍ ଫ୍ଲୋର୍ ଟିକେ ନେଇଛି, ଟିକେ କ୍ରିସ୍ପି ଆସିବାକୁ ଟିକେ ରାଇସ୍ ଫ୍ଲୋର୍ ମିଶାଇଛି। ତାପରେ ଲାଷ୍ଟରେ ଲୁଣ ଦେଇଦେବା, ତାକୁ ଭଲ ଭାବେ ମିକ୍ସ କରିକି ଲୁଣ ଟିକେ ଦେବା। ଲୁଣ ମିଶାଇକି ଆକୁ ପୁଣି ମିକ୍ସ କରିକି ଭଲ ଭାବେ ଆକୁ ବି 15 ମିନିଟ୍ ଖଣ୍ଡେ ଛାଡ଼ିଦେବା, 10-15 ମିନିଟ୍ ଆକୁ ରଖିଦେବା। ମୁଁ ଏଥିରେ ଟିକେ ଲାଷ୍ଟକୁ ଟିକେ ଭେରସୁଙ୍ଗା ପତ୍ର ଆଡ଼୍ କରିଛି, ଯେଉଁଟାକି ଟିକେ ଆପଣଙ୍କୁ ସାଉଥ୍ ଭଳିଆ ଲାଗିବ ଚିକେନ୍ ପକୋଡ଼ାଟା, ସାଉଥ୍ ଷ୍ଟାଇଲ୍ରେ ଖାଇଲା ଭଳିଆ ଆପଣଙ୍କୁ ଲାଗିବ। ତାପରେ ଆକୁ ଏବେ ଛାଣିବା, ହେଇଗଲାଣି 10 ମିନିଟ୍। ଆକୁ ଏବେ ଛାଣିବା, କଡ଼େଇ ବସେଇବା, କଡ଼େଇରେ ତେଲ ଦେବା। ଏଇଟା ଡିପ୍ ଫ୍ରାଏ ହେବ ତ ଟିକେ ଅଧିକ ତେଲ ଦେବା। ତେଲ ତାତିଗଲାଣି ଏବେ, ତେଲ ତାତିଗଲାଣି ଏବେ ପକେଇବା, ଗୋଟେ ଗୋଟେ ପିସ୍ କରିକି ପକେଇବା। ତାକୁ ଏପଟ ସେପଟ ଟିକେ କରିବା, ଭାଜିବା, ତଳ ଉପର ଟିକେ କରିବା। ଆକୁ ତଳ ଉପର କଲା ପରେ କାଢ଼ିବା। ହେଇଗଲାଣି ଏବେ ପକୋଡ଼ା ଆମର ରେଡ଼ି ହେଇଗଲାଣି। ଗୋଟେ ଭାରି ହେଇଗଲା, ଏବେ ଆଉ ଗୋଟେ ଭାରି ପକେଇବା। ଆଉ ଗୋଟେ ଭାରି ପକେଇଲି, ଦେଖନ୍ତୁ ମାନେ। ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା, ନହେଲେ ଏଇଟା ଉପରୁ ପୋଡ଼ିଯିବ, ଭିତର କଞ୍ଚା ରହିବ। ଆଉ ଟିକେ ସବୁବେଳେ ଲୋ ମିଡ଼ିୟମ୍ ଆଞ୍ଚରେ ଆକୁ ଭାଜିବେ। ତାପରେ ମାନେ ଦେଖିବେ ଯେତେବେଳେ ହେଇଗଲା, ତାପରେ ଏକ ଫୁଲ୍ ଫ୍ଲେମ୍ ଦେଇକି ଫୁଲ୍ ଗ୍ୟାସ୍ ଅନ୍ କରିକି ତାପରେ ଆକୁ କାଢ଼ିବେ। ଦେଖନ୍ତୁ, ଏବେ ହେଇଗଲା ପକୋଡ଼ା। ଏଇଭଳି ସସ୍ ସାଙ୍ଗରେ ସର୍ଭ କରନ୍ତୁ ଏବଂ ସସ୍ ସାଙ୍ଗରେ ମଧ୍ୟ ଖାଆନ୍ତୁ। ବହୁତ ଟେଷ୍ଟି ଲାଗିବ। ବହୁତ ସଫ୍ଟ ଅଛି, କ୍ରିସ୍ପି ମଧ୍ୟ ଅଛି। ଗାର୍ଲିକ୍ ଚିଲି ଗାର୍ଲିକ୍ ସସ୍ ମୁଁ ରଖିଛି ସାଇଡ଼ରେ ଖାଇବାକୁ। ଏଇଟା ରେଡ଼ିମେଡ଼୍ ଯେଉଁଟା, ବଢ଼ିଆ ଟେଷ୍ଟ ଲାଗୁଛି। ଏଇଭଳି ବନାନ୍ତୁ, ଆପଣମାନେ ଖାଆନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଫେସବୁକ୍ରେ ଥିଲେ ମୋତେ ଫଲୋ କରନ୍ତୁ।